କିନ୍ତୁ କେମିତି ମୋ ସ୍ତ୍ରୀ ପୂଜା କରୁଛନ୍ତି। ଦେଖନ୍ତୁ ମୋ ସ୍ତ୍ରୀଙ୍କର ପୂଜା ସରିଗଲା, ଦୀପ ଲାଗିଛି। ଏବେ ଚାଲନ୍ତୁ କ'ଣ ସକାଳୁ ରୋଷେଇ କରିବା। ରୋଷେଇ ହବ, ଦେଖିବା କ'ଣ ଏ ସକାଳର ନାସ୍ତା। କ'ଣ ଖାଇବ? ତୁମେ କ'ଣ ତିଆରି କରିବ? ତମେ ଯାହା ଖାଇବ ସେୟା ବନେଇବି, ନହେଲେ ବନେଇବିନି ଆଉ ବାହାରେ ଖାଇଦିଅ ନହେଲେ ଆଉ। ହଉ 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 ଚାଲନ୍ତୁ ଦେଖିବା ସ୍ତ୍ରୀ ଆଜି କ'ଣ ବନଉଛନ୍ତି। ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇରେ କ'ଣ ହେଇଛି। ନାସ୍ତାରେ କ'ଣ ହେଇଛି, କ'ଣ କରୁଛ? ସିମେଇ ଉପମା ହୋଇଛି। ଆଚ୍ଛା, ଦେଖନ୍ତୁ टेक्सचरଟା ବଢ଼ିଆ ହେଇଛି। ଆଚ୍ଛା, ନା ବଢ଼ିଆ ଦେଖାହେଉଛି ଯେ ଖାଇଲେ ବି ଟେଷ୍ଟ ଲାଗିବ। ଆପଣମାନେ ବି କରିକି ଘରେ ଖାଆନ୍ତୁ, ବଢ଼ିଆ ଲାଗିବ। ଆଚ୍ଛା ହଉ ଫ୍ରେଣ୍ଡସ୍, କେକ୍ ଦେଖିବା ଆଜି କେମିତି ଲାଗୁଛି ଟେଷ୍ଟଟା ଆଉ ୱାଇଫ୍ଙ୍କର। ଆର ମୁଁ ପ୍ରୋସେସଟା ବତେଇ ଦେଇଛି, ସର୍ଟସ୍ ଭିଡ଼ିଓରେ ଗୋଟେ ଛାଡ଼ିଦେବି, ଆପଣ ଦେଖିକି ସେଇଠି କରିଦେବେ। ଆଚ୍ଛା ଛାପ ବନ୍ଦ କରିଦେବେ। ହଁ ଦେଖନ୍ତୁ ଆଜି କ'ଣ ରୋଷେଇ ହେଇଛି। ବସ ଏଠି ଖାଇବ ତମର नाश्ता ତିଆରି ହେଇଛି। नाश्ता ଫ୍ରେଣ୍ଡସ୍ ଆଜି ଚାଲନ୍ତୁ ଦେଖିବା ଖରାବେଳେ କ'ଣ ହେଇଛି। ଆମର ଲଞ୍ଚ କ'ଣ ହେଇଛି ଦେଖନ୍ତୁ। ବାଡ଼ିଆ ଡାଲମା ଆଜି ହେଇଛି, ଭଲ ଆଜି ସୋମବାରଟା ଅଛି, ତେଣୁ ଖାଇବାଟା ଜମିବ ଶୁଦ୍ଧ ଶାକାହାରୀ ଆଉ। ଚାଲନ୍ତୁ ମୁଁ ଖାଇଲେ ଦେଖେଇବି ଆପଣମାନଙ୍କୁ। କୁହ କ'ଣ ଆଜି ଗୋଟେ ନୂଆ ଡିସ୍ କ'ଣ କରୁଛ ନା କ'ଣ? ଆମର ସିମ ଆଳୁ ଭଜା ହବ। ତମେ ଖାଇଛ କେବେ? ନା ମୁଁ କୋଉଠି ଖାଇଲି ଆଉ। କେବେ ବି କେହି ଖାଇନଥିବେ, ଏଇ ନୂଆ ହଉଛି, ଦେଖ। ଆଚ୍ଛା କେମିତି କ'ଣ ସବୁ ହୁଏ ଦେଖିବା ଫ୍ରେଣ୍ଡ। ସିମ ଏଇଟା ହଉଛି ଭଜା, କଡ଼େଇ ବସିଛି, ଭଜା ହବ ଆମର ଏଇଟା ଲଞ୍ଚ ହେଇଛି। ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଦେଖିନଥିବେ କେମିତି ରୋଷେଇ ହୁଏ କ'ଣ, ଦେଖିବେ ଆଉ। ଏଇ ପଡ଼ିଲା ସିମ୍ବ ଆଳୁ ପଡ଼ିଲା। ଏଇଟା ଲଙ୍ଗ ଭିଡ଼ିଓ ପଠେଇବ ନା। ଏବେ ଚାଲନ୍ତୁ ଟିକେ ଖରାରେ ଛିଡ଼ା ହେବା, ଯେଉଁ ଶୀତ ପଡ଼ିଛି। ଚାଲନ୍ତୁ ଆମ ଛାତ ଉପରକୁ ଯିବା। ଦେଖନ୍ତୁ ଏଠି ଦୁଇଟା ଫୁଲ ଗଛ ଲାଗିଛି, ମନ୍ଦାର ଫୁଲ। ଏ ଦେଖନ୍ତୁ ମୋର ସ୍ତ୍ରୀ ଆମର କ'ଣ କରୁଛନ୍ତି ନା ଶୁକଉଛନ୍ତି ବସିକି। ଆମର କିଛି ହଉନି, ଆମେ ଆଉ ଭିଡ଼ିଓ ବି ବନାଉନି। ମା ସେପଟେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ ବସିଲେ, ଆଉ କ'ଣ କହିବ କୁହ? ନା ମୁଁ କିଛି କହିବି। ଲଞ୍ଚ ସବୁ କେମିତି ହେଲା? ଆମର ସବୁବେଳେ ଭଲ ହୁଏ। ଆମର କ'ଣ ଭଲ ମାନେ ରୋଷେଇଆ ଅଛନ୍ତି ତ ସେଥିପାଇଁ। ହଁ ଆମର ସବୁବେଳେ ଭଲ।
କ'ଣ ସବୁ କରିଥିଲ? ପଇସା ଦେଇ ଗୋଟେ ଆପାର୍ଟମେଣ୍ଟ କରିଛି ତ ରୋଷେଇ କରିବା ପାଇଁ। ହଁ ସେଇଆ ତ, ସେଥିପାଇଁ ତ ଭଲ ରୋଷେଇ ମିଳୁଛି ନା ଖାଇବା ପାଇଁ। ଆଉ କ'ଣ ସବୁ କରିଥିଲ? ଆମର ହେଇଥିଲା ଭାତ ଡାଲମା ଆଉ ଭଜା ଆଉ ନଡ଼ିଆ ବଡ଼ି ଚୁରା ଆଉ ଲେମ୍ବୁ ଚକୁଡ଼ା ହେଇଥିଲା ଆଉ। ଓହୋ ତାହେଲେ ହେଲା ଆଉ କ'ଣ ଅଛି, ଏତେ ଟେଷ୍ଟି ଖାଇବା ଆଉ। ବଢ଼ିଆ ହେଇଛି। ଆପଣମାନେ ଯଦି ମାନେ କେବେ ଖାଇଥିବେ କହିବେ, କମେଣ୍ଟସରେ ଜଣାଇବେ।